ଟିକେ ରହି କହିବୁ ପାଟି କାଟି ନେଇକି ଆସିନୁ ବଜାର ଯିବା ଦେଖିଆ ଦେଖିଆ ବଜାର ଯିବା ବଜାର ଯିବା ଆଉ ଟିକେ ଜୋର କର ହେଇନି ଆଁ ଟିକେ ଜୋର କଲେ ଛୁଟି ହେଇଯିବ ହଁ ଟିକେ ବଢା ଗାଡି ଟିକେ ନେଇକି ଆସିନୁ ବଜାର ଯିବା ବାସ୍ ଗାଡି ଟିକେ ନେଇକି ଆସିନୁ ବଜାର ଯିବା এইটা ହେଇଛି ପୁରା ପରଫେକ୍ଟ ଟିକେ ଖରାପ ଅଛି ମୁଁ ଦେଖିକି ଯାଉଛି ଆଉ ତୁ ଅପେକ୍ଷା କର ବଜାର ଟିକେ ଯାଇଥାନ୍ତି ଆମ ଗାଡ଼ି ସାଇଲେନ୍ସଟା ଟିକେ ସାଉଣ୍ଡ ହେଉଛି ଆଗରୁ ପୁଣି ଚେକିଂ ହେଉଛି ତମ ଗାଡ଼ି ସାଇଲେନ୍ସଟା ଟିକେ ଦେଇଥାଅ ମୁଁ ବଜାର ରହିଲେ ଫେରେଇ ଦେବି ଆଉ କହିଲୁ ତ